देखिले चाहूँ चाहिले हो सुनो देखिले चाहूँ चाहिले हो सुनो हसी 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 बाकू मन करुच तमें बोधे आओ कहाको भल पाऊच तमें बोधे आओ कहाको भल पाऊच परा से ढिया जिए सपन देखार निद भूली तमें परा से ढिया जिए टिकी कथार ऋषि बसुल आसुन आसिले बसुन पाखकु आसुन आसिले बसुन मुहामुही है गले मुह मोड़ तमें बोधे आओ कहाको भल पाऊच तमें बोधे आओ कहाको भल पाऊच। नमस्कार दर्शक बंधु, आज बहुत ही सुंदर सैड सॉन्ग टी डबिंग। फर्स्ट ऑफ ऑल हैप्पी मॉनसून टू एवरीवन। ଓଡ଼ିଶାର ସମସ୍ତ ବର୍ଷାର ଅନେକ ଅନେକ ଶୁଭେଚ୍ଛା। ଆଉ ଏନ୍ଜୟ କରନ୍ତୁ, ସ୍ୟାଡ୍ ସଙ୍ଗ ଶୁଣନ୍ତୁ। ହୃଦୟ ସହିତ ଧନ୍ୟବାଦ ବି ପ୍ରାପ୍ତି କ୍ରିଏସନ୍ ପ୍ରଡ଼କ୍ସନ୍ ହାଉସ୍କୁ ଏ ଗୀତ ପାଇଁ ମୋତେ ବାଛିଥିବାରୁ ବହୁତ ବହୁତ ଧନ୍ୟବାଦ। ପ୍ରଡ୍ୟୁସର୍ ହେଉଛନ୍ତି ଆମର ପବିତ୍ର ମୋହନ ମହାନ୍ତି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯିଏ ପ୍ରଡ୍ୟୁସର୍ ଏ ଗୀତରେ। ୱଣ୍ଡରଫୁଲ୍ ମ୍ୟୁଜିକ୍ ଡିରେକ୍ଟର ମୋନା ମହାନ୍ତି ସାର୍ ଏଣ୍ଡ ମାଇ ଫେଭରେଟ୍ ଲିରିକ୍ସ ପ୍ରମୋଦ ଭାଇ। ବହୁତ ସୁନ୍ଦର ଲେଖା, ବହୁତ ସୁନ୍ଦର କମ୍ପୋଜିସନ୍। ଆଶା କରୁଛି ଆପଣ ସମସ୍ତେ ବହୁତ ଏନ୍ଜୟ କରିବେ, ଲାଇକ୍ କରିବେ, ସେୟାର୍ କରିବେ, ସବସ୍କ୍ରାଇବ୍ କରି ଏ ଗୀତକୁ ଡେଫିନେଟ୍ଲି ଏନ୍ଜୟ କରିବେ। से झिया जी सका संजर दीप जलु तमें परा से झिया जी खंडार धार रे बाट चलु कहिले सुनुन सुनिले बुझुन कहिले सुनुन सुनिले बुझुन बुझिगली तमें मते घृणा करुच तमें बोधे आउ कहाको भल पाऊच तमें बोधे आउ कहाको भल पाऊच हो ସଙ୍ଗୀତ ନିର୍ଦ୍ଦେଶକ। ଆଜି କଟକର ସମ୍ମାନ ଷ୍ଟୁଡ଼ିଓରେ ଆମେ ଗୋଟେ ନୂଆ ଗୀତ ରେକର୍ଡ କରିଛୁ। ଗୀତିକାର ଅଛନ୍ତି ପ୍ରମୋଦ ପରିଡ଼ା, କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ପ୍ରଡ଼କ୍ସନ୍ ହାଉସ୍ ହେଉଛି ପ୍ରାପ୍ତି କ୍ରିଏସନ୍ସ, ପ୍ରଡ୍ୟୁସର୍ ହେଉଛନ୍ତି ପବିତ୍ର ମୋହନ ମହାନ୍ତି। ଆମର ଏବେ ତ ଆମେ ଗୋଟେ ଗୀତ ଆପଣମାନଙ୍କୁ ଭେଟି ଦେଇଥିଲୁ ଅତି ଆପଣାର ତୁ, ତାକୁ ଯେମିତି ଭଲ ପାଇବା ଦେଇଛନ୍ତି ଏ ଗୀତକୁ ବି ଆପଣମାନେ ଭଲ ପାଇବା ଦେବେ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣମାନେ ଗୀତ ଦେଖନ୍ତୁ, ତମେ ବୋଧେ ଆଉ କାହାକୁ ଭଲ ପାଉଛ। ଜୟ ଜଗନ୍ନାଥ।